ଲାଗୁନାହିଁ ପୌରପାଳିକା ପାର୍କିଂ, ଟ୍ରାଫିକ୍ ଜାମ୍ ଯୋଗୁଁ ହନ୍ତସନ୍ତ ଲୋକେ, ମାଲେମାଲ ବାଣିଜ୍ୟ ଅନୁଷ୍ଠାନ। ନଜରପକାନ୍ତ ଜୟପୁର ସହରରେ ପୌରପାଳିକା ତରଫରୁ ହୋଇଥିବା ଏହି ପାର୍କିଂ ସ୍ଥାନ ଉପରେ ଗୋଟିଏ ପଟେ ବିନା ଗାଡ଼ି ମୋଟରରେ ଖାଁ ଖାଁ ତିନୋଟି ପାର୍କିଂ, ଅନ୍ୟପଟେ ଦେଖନ୍ତୁ ବଜାର ଭିତରର ଏ ଦୃଶ୍ୟ। ସମସ୍ତ ବାଣିଜ୍ୟ ଅନୁଷ୍ଠାନ ଆଗରେ ଜମା ମାଳ ମାଳ ଗାଡ଼ି, ଫଳରେ ବର୍ତ୍ତମାନ ଜାତୀୟ ରାଜପଥଠାରୁ ଆରମ୍ଭ କରି ସହର ଭିତରେ ଥିବା ବାଣିଜ୍ୟ ଅନୁଷ୍ଠାନ ଆଗରେ କେମିତି ଜମା ହୋଇଛି ଗାଡ଼ି ଆଉ ଜାମ୍ ହେଉଛି ରାସ୍ତା। ସବୁଠାରୁ ବଡ଼ କଥା, ସମସ୍ତ ଜିଲ୍ଲାରୁ ଜୟପୁର ସହରକୁ ଆସିଥାନ୍ତି ଲୋକେ, ତେଣୁ ସହର ଭିତରେ ହୋଇଥିବା ପାର୍କିଂକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁର ଇନ୍ଦିଗୁଡ଼ ସହର ହୋଇଯାଇଛି ଯେ ଯେଉଁଠି ଦେଖିଲେ ଗାଡ଼ି, ମାନେ ମାର୍କେଟ ଦେଖିଲେ ଗାଡ଼ି ଦେଉଛନ୍ତି, ଯେଉଁଟା ଆମ ରୋଡ଼ ବାଟରେ ଗାଡ଼ି ରଖି ଦେଉଛନ୍ତି ସବୁ, ଆଉ ପ୍ରଶାସନ ବି ସେଇଟା ବୁଝୁନାହାନ୍ତି କିଛି। ଆଉ ଯାହା ଚାଲିଛି ମାସେ କିଏ ହେଲା, ଏଇଟା ଚାଲିଛି ମାସେ ପାଇଁ ଫ୍ରି ଛଡ଼ା ହେଇଛି, ଫ୍ରି ଅବଧରେ ଲୋକ ବି ଜାଣିପାରୁନାହାନ୍ତି କ'ଣ କିସ ଭଲ ଜାଣିପାରୁନାହାନ୍ତି, ସେଇଟାକୁ ପ୍ରଶାସନ ସେ ଭିତରେ ଆମ ଇଏ ବେଶୀ ଇଏ ଦେଲେ ଭଲ ହେଇଥାନ୍ତା। ଏ ଯେଉଁ ବ୍ୟବସାୟିକ ସାଙ୍ଗଠନ ଦୋକାନ ବାଡ଼ି ଯାହା ଯେଉଁଠି ଅଛନ୍ତି, ସେଇଠିର ଓନର୍ମାନେ ଲୋକଙ୍କୁ ଟିକେ ବୁଝେଇ ପାରୁନାହାନ୍ତି ଯେ ଗାଡ଼ି ଏଇଠି ପାର୍କିଂ କର, ସେଇଠି ପାର୍କିଂ କର, ପାର୍କିଂ ଜାଗା ଅଛି, ସେଇଥିପାଇଁ ମେନ୍ ରୋଡ଼ଟା ବହୁତ ପ୍ରବଳ ଭିଡ଼ ହେଉଛି। ଆଉ ଯେଉଁ ପର୍ବପର୍ବାଣୀ ମାନରେ ତ ପାଦ ପକାଇବାକୁ ବି ଜାଗା ନଥାଉଛି, ସେଇ ଟାଇପ୍ର ଭିଡ଼ ହେଉଛି। ହେଲେ ଆମେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ବର୍ତ୍ତମାନ ଯାହା ଯେମିତି କରିକି ବି ଏ ଜୟପୁର ସହରର ଟ୍ରାଫିକ୍ ସମସ୍ୟାଟାକୁ ଯେମିତି ହେଲେ ବି ଦୂର କରନ୍ତୁ। ଅପରପଟେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ଦେଇ ଜୟପୁର ପୌରପାଳିକାରେ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଜୟପୁର ପୌରପାଳିକା ତିନୋଟି ପାର୍କିଂ ସ୍ପେସ୍ର ମଧ୍ୟ ବ୍ୟବସ୍ଥା କରିଥିଲା। ଲୋକଙ୍କୁ ଅବଗତ କରାଇବା ପାଇଁ ପ୍ରତ୍ୟେକ ବାଣିଜ୍ୟ ଅନୁଷ୍ଠାନକୁ ସୂଚନା ଦିଆଯିବା ସହ ଏକ ମାସ ପାଇଁ ସମ୍ପୂର୍ଣ୍ଣ ମାଗଣା କରାଯାଇଥିଲା, କିନ୍ତୁ ପୌରପାଳିକାର ଏହି ନିୟମକୁ ଫୁକ୍ କରିଦେଲେ ବାଣିଜ୍ୟ ଅନୁଷ୍ଠାନ। ଆଉ ଏବେ ଆକ୍ସନ ମୋଡ଼ରେ ଜୟପୁର ପୋଲିସ ଓ ପୌରପାଳିକା। ପୂର୍ବରୁ ବହୁତ ଥର ଏଇଟା କହିଛୁ, ବହୁତ ଥର ଆମେ ଆପେ ସଚେତନ ବି କରିଛୁ, ପାର୍କିଂ ବ୍ୟବସ୍ଥା ପାଇଁ ଲୋକ ଚାହୁଁଥିଲେ, ଆମେ ମେନ୍ ରୋଡ଼ରେ ପାର୍କିଂ କରିଲୁ, ବଟ୍ ଆମେ ଦେଖିବାକୁ ପାଉଛୁ କି ପ୍ରଥମେ ଫ୍ରି କରିଲୁ, କିଏ ବି ଲୋକ ଗାଡ଼ି ରଖୁନାହାନ୍ତି, ରେଦର ଲୋକମାନେ ସବୁ ବାହାରେ ହିଁ ରଖୁଛନ୍ତି। ଏଇଟା ସବୁ ସିଭିକ୍ ସେନ୍ସର କଥା, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ କି କାଇଣ୍ଡଲି ଟିକେ ସେନ୍ସିବଲ୍ ଏବଂ ରେସ୍ପନ୍ସିବଲ୍ ଆମେ ନିଜେ ହେବା ଏବଂ ଆମ ଗାଡ଼ି ସେଠି ପାର୍କିଂ କରିବା। ଯିଏ ବି ହ୍ୱାଇଟ୍ ମେନ୍ ରୋଡ଼ରେ ହ୍ୱାଇଟ୍ ଲାଇନ୍ ଅଛି, ହ୍ୱାଇଟ୍ ଲାଇନ୍ର ବାହାରେ ଯିଏ ବି ଗାଡ଼ି ଲଗାଇବ କି ଠେଲା ଲଗାଇବ, ତା ଉପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ତା'ର ଫୋର୍ ହ୍ୱିଲର୍ସ ହେଲା କିମ୍ବା ଟୁ ହ୍ୱିଲର୍ସ ହେଲା ସେଇଟା ସିଜ୍ ବି କରାଯିବ। ଏବଂ ଆମର ଏମ୍ଭି ଆକ୍ଟରେ ଗୋଟେ ପ୍ରୋଭିଜନ୍ ରହୁଛି, ଯଦି ଆମେ ଟୋଇଂ ମେସିନ୍ ୟୁଜ୍ କରୁଛୁ ସେ ଭେହିକଲ୍କୁ ସେଇଠୁ ମୁଭ୍ କରିବା ପାଇଁ, ତ ଯେଉଁ ଖର୍ଚ୍ଚ ଲାଗୁଛି ଟୋଇଂ କରିବା ପାଇଁ ସେଇଟା ବି ଆମେ ସେ କନ୍ସର୍ଣ୍ଣ ଓନର୍ରୁ ରିକଭରି ନେଇପାରିବୁ। କାମରେ ଲାଗୁନାହିଁ ଜୟପୁର ସହରର ପୌରପାଳିକା ପାର୍କିଂ, ଟ୍ରାଫିକ୍ ଜାମ୍ରେ ହନ୍ତସନ୍ତ ସହରବାସୀ, ଏପଟେ ମାଲେମାଲ ହେଉଛନ୍ତି ବାଣିଜ୍ୟ ଅନୁଷ୍ଠାନ। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।